ଓଡ଼ିଶାରେ ଭଲ ଲାଗୁଛି ନା କି ଆନ୍ଧ୍ରରେ ପାଠପଢ଼ା ଭଲ ଲାଗୁଛି? ଆନ୍ଧ୍ରରେ ଭଲ ଲାଗୁଛି। ଆନ୍ଧ୍ର ସ୍କୁଲ ମୁହା ଓଡ଼ିଶା ଛାତ୍ରଛାତ୍ରୀ ଓଡ଼ିଶା ପିଲାଙ୍କୁ ଆକର୍ଷିତ କରୁଛି ଆନ୍ଧ୍ରର ଆମ୍ମା ବଡ଼ି ଯୋଜନା। ପିଲାଙ୍କୁ ମାଗଣା ପୁସ୍ତକ ପୋଷାକ ସହ ମାଆଙ୍କ ଖାତାକୁ ଆସୁଛି 15,000 ଟଙ୍କା। ଗଞ୍ଜାମ ସୀମାନ୍ତବର୍ତ୍ତୀ ଗାଁରେ ଆନ୍ଧ୍ର ସରକାରୀ ସ୍କୁଲ ପ୍ରତି ଆକର୍ଷଣ ବଢ଼ିଛି। ଗଞ୍ଜାମ ପାତ୍ରପୁର ଅଞ୍ଚଳର ଏମିତି ପ୍ରାୟ 400 ଓଡ଼ିଆ ପିଲା ଏବେ ଆନ୍ଧ୍ର ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ନଜରକୁ ଆସିଛି। ଏ ହେଉଛି ଆନ୍ଧ୍ରପ୍ରଦେଶର ଇଚ୍ଛାପୁର ମଣ୍ଡଳର କୋଟା ଶାସନମ ଗାଁର ଜିଲ୍ଲା ପରିଷଦ ହାଇସ୍କୁଲ, ଯେଉଁ ସ୍କୁଲରେ ପ୍ରାୟ 437 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସବୁଠୁ ବଡ଼ କଥା ହେଉଛି ସେମାନଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର ପ୍ରାୟ 350 ଜଣ ଛାତ୍ରଛାତ୍ରୀ। ତେବେ ଆନ୍ଧ୍ରରେ କାହିଁକି ପାଠ ପଢ଼ୁଛନ୍ତି ଓଡ଼ିଆ ପିଲା? ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରଛାତ୍ରୀ। ତ ଏବେ ତେଲୁଗୁ ପାଠ ପଢ଼ୁଛୁ, କ'ଣ ପାଇଁ ଓଡ଼ିଶା ଛାଡ଼ି ତେଲୁଗୁ ପାଠ ପଢ଼ିଲୁ? ସେଇଟା ବୋଲେ ଏବେ କରୋନା ଭାଇରସରେ ଆମକୁ ପାଠ ପଢ଼ୁଛନ୍ତି, ସେଇଟା ପାଠ ପଢ଼େ ପାରୁନାହିଁ। ସେଇପାଇଁ ଏଇଠି କ'ଣ କ'ଣ ସୁବିଧା ଏଠି ବୁକ୍ସ ଦେଉଛନ୍ତି, ଆଉ ସିଓସ୍ ସକ୍ସ ସବୁ ବ୍ୟାଗ୍ କିଟ୍ ଦେଉଛନ୍ତି। ଏବେ ତତେ ଓଡ଼ିଶାରେ ଭଲ ଲାଗୁଛି ନା କି ଆନ୍ଧ୍ରରେ ପାଠପଢ଼ା ଭଲ ଲାଗୁଛି? ଆନ୍ଧ୍ରରେ ଭଲ ଲାଗୁଛି ଆମକୁ। ଆନ୍ଧ୍ରରେ ପାଠପଢ଼ାର ମାନ ଉନ୍ନତ ଥିବାବେଳେ ଓଡ଼ିଶାର ତେଲୁଗୁ ଭାଷାଭାଷୀ ଲୋକଙ୍କ ପାଇଁ ନିଜ ଭାଷାରେ ପାଠ ପଢ଼ିବାର ସୁଯୋଗ ମିଳୁଛି। ଏହାସହ ଆନ୍ଧ୍ର ସରକାରଙ୍କ ଯୋଜନାରେ ପ୍ରତି ପିଲାଙ୍କୁ ମାଗଣା ବହିପତ୍ର ସହିତ ମିଳୁଛି ମାଗଣା ଜୋତା ଓ ପୋଷାକ। ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ସପ୍ତାହରେ 5 ଅଣ୍ଡା ଦିଆଯାଉଥିବା ବେଳେ ଖେଚୁଡ଼ି, ବିରିୟାନୀ, ପଲାଉ, ଆଳୁ କୁର୍ମା ପରି ଖାଦ୍ୟ ଦିଆଯାଉଛି। ଏଥିସହ ପ୍ରତି ପିଲାଙ୍କ ମାଆଙ୍କ ଆକାଉଣ୍ଟକୁ ଆସୁଛି 15,000 ଟଙ୍କା। ପାତ୍ରପୁର, ଚିକିଟି, ପାରଳାଖେମୁଣ୍ଡି ଯେଉଁ ସ୍କୁଲ ଗୁଡ଼ାକ ଅଛି ସେ ସ୍କୁଲ ଗୁଡ଼ାକ ବନ୍ଦ ହେବା ଉପରେ, କାହିଁକି ନା ଓଡ଼ିଶା ସରକାରର ସେମିତି କିଛି ପିଲାମାନଙ୍କ ପାଇଁ ସୁବିଧା ନାହିଁ। ଯେହେତୁ 20 ପିଲା ହେଲେ ସ୍କୁଲ ବନ୍ଦ, ବର୍ତ୍ତମାନ ଗଞ୍ଜାମରେ ବହୁତ ସ୍କୁଲ ବନ୍ଦ ହୋଇଯାଇଛି, ପାତ୍ରପୁର ଅଞ୍ଚଳରେ 40-50 ସ୍କୁଲ ମଧ୍ୟ ବନ୍ଦ ହେବା ଉପରେ, ଆନ୍ଧ୍ରରେ ସେ କଟକଣା ନାହିଁ। ମାଆମାନଙ୍କୁ ସେ ବାବଦରେ 15,000 ଟଙ୍କା ଦିଆହେଉଛି, ପିଲାମାନଙ୍କୁ ବହି ଦିଆହେଉଛି, କିଟ୍ ଦିଆହେଉଛି, ସବୁ ପ୍ରକାର ସୁବିଧା ଦିଆହେଉଛି। ଆମର କିଟ୍ ଆସିଲା ବେଳକୁ 4 ଯେଉଁ ସମୟରେ ଯାହା ଦରକାର ସେ ସରକାର ତାଙ୍କୁ ସେ ତା ଯୋଗାଇ ଦେଉଛି, କିନ୍ତୁ ଆମ ସରକାର ଯାହା ଦେବା କଥା ଯେଉଁ ସମୟରେ ଯାହା ପ୍ରାପ୍ତି ସେ ସବୁ ସେ ଯୋଗାଇ ପାରୁନି, ଯାହାଫଳରେ ପ୍ରଶାସନିକ ଅବହେଳା ଯୋଗୁଁ ବର୍ତ୍ତମାନ ଆମର ପିଲାମାନେ ଆନ୍ଧ୍ରକୁ ପଳାଇବେ। ପିଲା ଏବେ ମେନଲି ସେଠି ସ୍କୁଲ ଖୋଲିଯାଇଛି, ଆମର ସ୍କୁଲ ଖୋଲା ହେଇନି, ଦେଟ୍ ଇଜ୍ ୱାନ୍ ଅଫ୍ ଦି ରିଜନ୍। ଅଲଗା କିଛି ଛୋଟ ଛୋଟ ରିଜନ୍ ଅଛି, ବହି କଥା କିଛି ଅଛି, ଆଣ୍ଡ ସେଇଟା ମେଜର ରିଜନ୍ ଦୁଇଟା, ବହି ଏବଂ ଆମର ସ୍କୁଲ ଖୋଲା ହେଇନି, ତାଙ୍କ ସ୍କୁଲ ଖୋଲା ହେଇଛି। କେତେଟା ସମସ୍ୟା ଅଛି ତେଲୁଗୁ ଟିଚର କଥା, ସେଇଟା ତ ଇମିଡିଏଟଲି ସମାଧାନ ହେବନି, ବଟ୍ ଗଭର୍ଣ୍ଣମେଣ୍ଟର ନୋଟିସ୍କୁ ଆଣିକରି ଆମେ ଷ୍ଟେପ୍ ନେବୁ। କେବଳ ଗଞ୍ଜାମ ସୀମାନ୍ତର ପାତ୍ରପୁର ବ୍ଲକରେ 8 ପଞ୍ଚାୟତର 34 ଗାଁ ରହିଛି। 20 ସ୍କୁଲରେ ଉଭୟ ତେଲୁଗୁ ଏବଂ ଓଡ଼ିଆ ରହିଛି। ଓଡ଼ିଶାର ପିଲା ଆନ୍ଧ୍ର ସ୍କୁଲ ମୁହାଁ ହେଉଥିବାରୁ ଗଞ୍ଜାମ ସୀମାନ୍ତରେ ଥିବା 41 ସ୍କୁଲ 20 କମ୍ ପିଲାଙ୍କ ଯୋଗୁଁ ବନ୍ଦ ହେବାକୁ ବସିଛି। ବିଡ଼ମ୍ବନାର କଥା, ଏସବୁ ସ୍କୁଲଗୁଡ଼ିକରେ ତେଲୁଗୁ ଶିକ୍ଷକଙ୍କ ଅଭାବ ଏବଂ ତେଲୁଗୁ ବହି ମିଳୁନଥିବାରୁ ପାଠପଢ଼ାରେ ସମସ୍ୟା ହେଉଛି, ଯାହାକୁ ନେଇ ଖୋଦ ଆନ୍ଧ୍ର ବିଧାନ ପରିଷଦର ସଦସ୍ୟମାନେ ସୀମାନ୍ତ ଗାଁର ବିଭିନ୍ନ ସ୍କୁଲ ପରିଦର୍ଶନ କରିବା ସହ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବେଲେ ଆମକୁ ପଢ଼ିବା ପାଇଁ ବୁକ୍ସ ନାହିଁ, ପଢ଼ିବା ପାଇଁ ବୁକ୍ସ ନାହିଁ, ଆଉ ଇଂଲିଶରେ କ୍ୱେଶ୍ଚିନ୍ ଆସୁଛି, ଆମକୁ ଲେଖିବା ବି ବେଶୀ କଷ୍ଟ ହେଉଛି, ଆମେ ପଢ଼ିବା ପାଇଁ ବି ବେଶୀ କଷ୍ଟ ହେଉଛି, ଆଉ ଆମକୁ ଟିଚର୍ସ ନାହାନ୍ତି। ହେଲେ ଏବେ ଗୋଟେ ଗୁର୍ମା ରିଟାୟର୍ ହୋଇଗଲେ, ଆଉ 3 ଗୁର୍ମା ଅଛନ୍ତି, 3 ଗୁର୍ମାରୁ ଆଉ ଗୋଟେ ଗୁର୍ମା ବି ଏବେ ରିଟାୟର୍ ହୋଇଗଲେ, ଆମେ କେମିତି ପଢ଼ିବୁ? କୈସା ତେଲୁଗୁ ଲାଙ୍ଗୁଏଜ୍ ସିଖନେ କେ ଲିଏ କୈସା ମୌକା ଦିଆ ଯା ରହା ହେ ବୋଲକେ ପୁଛନେ କେ ଲିଏ ଆଏ ଥେ, ଇନକ୍ୱାରି କରନେ କେ ଲିଏ ଆଏ ଥେ, ଲେକିନ ୟହାଁ ପର ହାଲାତ ଜିତନା ରହନା ଥା ଉତେ ଖୁଶହାଲ ହାଲାତ ନହିଁ ହୈ ୟହାଁ ପର। ତେଲୁଗୁ ଲାଙ୍ଗୁଏଜ୍ ସିଖନେ ମେ ଥୋଡ଼ା ଦିକ୍କତ ହୋ ରହି ହୈ ୟହାଁ ପର, କ୍ୟୁଁ ବୋଲେ ତୋ ଉସକା ପହେଲେ 5-7 ତେଲୁଗୁ ଟିଚର୍ସ ରହେତେ ଥେ ୟହାଁ ପର, ତେଲୁଗୁ ମିଡିୟମ୍ ମେ ବଚ୍ଚେ ପଢ଼ତେ ଥେ, ଲେକିନ ଲୋକ କା ରିଟାୟରମେଣ୍ଟ ହୋନେ କେ ବାଦ ଉନକୋ ଫିଲ୍ଅପ୍ ନହିଁ କରନେ କି ୱଜହ ସେ ତେଲୁଗୁ ସିଖନେ କା ମୌକା ବଚ୍ଚେ ଗଁଵା ଲିଏ ୟହାଁ ପର, ଉସ ୱଜହ ସେ ତେଲୁଗୁ ନା ସିଖ ପା ରହେ ଔର ଓଡ଼ିଆ ମେ ପଢ଼ ନହିଁ ପା ରହେ ଉନ ଲୋଗ, ତୋ ଲୋଗ କା ଏଜୁକେଶନ ଖରାପ ହୋ ରହା। ବୁକ୍ସ ତ ତେଲୁଗୁ ବୁକ୍ସ ପାଉନାହାନ୍ତି, ସେମାନେ ଆସୁନି, ପ୍ରିଣ୍ଟ ହେଉନି, ଆସୁନି ବୋଲି ସେମାନେ ପଢ଼ିବାଟା ଅସୁବିଧା ନିଶ୍ଚିତ ଭାବରେ ହେବ। ଆଉ ଟିଚର୍ସ ବି ଯେତିକି ଅଛନ୍ତି ସବଜେକ୍ଟ ଟିଚର୍ ଠିକ୍ରେ ମିଳୁନି, ଯେଉଁଟାକି ଆମର ସେକେଣ୍ଡାରୀ ଲେଭେଲରେ ପିଲାମାନଙ୍କର କିଛି ଇମ୍ପ୍ରୁଭ୍ କରିପାରିବ। କେବଳ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 3700 ଛାତ୍ରଛାତ୍ରୀ ତେଲୁଗୁ ଭାଷା ଉପରେ ନିର୍ଭର କରୁଛନ୍ତି, କିନ୍ତୁ ସରକାରଙ୍କ ଉଦାସୀନତା ଯୋଗୁଁ ସୀମାନ୍ତରେ ବଢ଼ୁଛି ଛାତ୍ରଛାତ୍ରୀଙ୍କ ସମସ୍ୟା। ପ୍ରଶ୍ନ ଉଠୁଛି,
केबे सुधरिबा तेलुगु पुस्तक समस्या, केबे सरकार नियुक्ति करिबे तेलुगु शिक्षक, यहा पिलांक भविष्यत सह खेल नुहे कि। ब्रह्मपुर कैमरामैन शुभेंदु सह पीतांबर नाहक रिपोर्ट अर्गस न्यूज। एबे निज मोबाइल रे अर्गस न्यूज रा आप माध्यम रे आपण देखि पारिबे लेटेस्ट अपडेट्स आउ लाइव गूगल प्ले स्टोर किबा एप्पल ऐप स्टोर आज ही डाउनलोड करंतु अर्गस न्यूज आप इंस्टॉल करंतु निज मोबाइल रे बस खबर बे आपण को हाथ पहांतारे आपण भी जोड़ी होंतु अर्गस सहित अर्गस रो नुआ अपडेट सत्य रो संधान रे अर्गस सबुबळे लोकंक साथ रे।